ଚାଷ ଅଛି ଯାହାର କି ଆନନ୍ଦ ତାହାର ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର ଚାଷ କ୍ଷେତକୁ ଦେଖିଲେ ମନେ ପଡ଼ିଯାଏ ଏ ଲୋକ ଲୋକ କଥା କିନ୍ତୁ ଏହାର ବାସ୍ତବିକ ମର୍ମ ଏବେ ସମ୍ପୂର୍ଣ୍ଣ ଓଲଟା କୋଟି କୁଟୁମ୍ବଙ୍କ ପେଟକୁ ଆହାର ଯୋଗାଉଥିବା ପୁଅ ବର୍ତ୍ତମାନ ନିଜ ପରିବାରକୁ ଅନ୍ନମୁଠିଏ ଦେବା ପାଇଁ ସାଜିବାକୁ ଯାଉଛି ଅସମର୍ଥ କାରଣ ଉଜୁଡ଼ି ଯାଇଛି ତାର ବେଉସା ଭୁଷୁଡ଼ି ପଡ଼ିଛି ତା ଦେଖିଥିବା ସ୍ୱପ୍ନ ଚକଡ଼ା ପକର ଚକ୍ରବିହୁର ସମ୍ପୂର୍ଣ୍ଣ କବଳିତ ଏବେ ତା ସହ ଶହ ଶହ ଏକର ଚାଷ ଜମି ଦେଖନ୍ତୁ ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ଟିମନପୁର ଓ ଗୋଲା ପଞ୍ଚାୟତର ଦୃଶ୍ୟ ଦୁଇଟି ପଞ୍ଚାୟତର ହଜାର ହଜାର ଚାଷୀଙ୍କ ହେକ୍ଟର ହେକ୍ଟର ଜମି ମାଡ଼ି ଚାଲିଛି ଚକଡ଼ା ପୋକ ଆମର ତ ଆଜ୍ଞା ଏବେ ସବୁ କ୍ଷେତ ଖୋଲା ସବୁ ବୁଡ଼ି ଗଲା ଆମେ ପରିବାର ପନ୍ଦର ପରିବାର ଆସୁ ଆଜ୍ଞା କିଏଟା କିଏ ଆମ ଏନରା ଯିବୁ କି ବେଦରା ଯିବୁ ସରକାର ଆମେ କେନି ସାହାଯ୍ୟ କଲେ କେନ୍ତା କରିବୁ ଆମେ କାନ୍ଦି କାନ୍ଦି ଆସୁ ଆଜ୍ଞା ଔଷଧ ପତ୍ର ଆଣିକରି ଦିଦିକୁ ଗଲେ ନେଇ ସବୁ ଶେଷ ହେଇଗଲା ତ ଏବେ ଗଲା ଆମର ଗାଁର ପଚାଶ ଷାଠିଏ ଲୋକର ବି ହେନ୍ତି ହେଇଗଲା ଅଛି ଆଜ୍ଞା ଖାଇବାକେ ନେଇ ପିଇବାକେ ନେଇ ସରକାରର ବି ଫୁଟିଗଲା ଆଜ୍ଞା କିଛି ଆମକେ ଆର୍ ଅପାତି ନେଇ କରବାର୍ କେନ୍ତା କରି ଆମେ ପରିବାର ଗୋଟେ ଗୋଟେ ଆଜ୍ଞା ଏବେ ଜୀବନ ବି ଯିବା ଖେଳେ ଆଜ୍ଞା ଲକ୍ଷ୍ମୀକି ଦେଖିକରି ସାହସ ନେଇ ଜାନା ଆର୍ କେଁ କରବୁ ତ ଆଜ୍ଞା ସରକାର ସୁବିଧା ନେଇ କରନ୍ତୁ ମୁଲା ଡେନ କଲି ସବୁ ରୋଗ ବ୍ୟାଧ ଖାଇଦେଲା ଯେ ବୁଆ ଖାବା ଅରନ୍ ନେ ଗୋଟେ ତିହେ ପଚାଶ ପାକିଟ ଗୋଟେ ତିହେ ଚାଳିଶ ପାକିଟ ଏତିକି ଦଶ ପରିବାରକେ ଏତିକି ନୋର ନାରୀକେ ମୁଇଁ ପୋଷୁଥିଲି ଏବେ କାଁ ଭାବିଦେବି ପୋଷି ଯିବି ବୁଆ ଜୀବନ ମୋ ପଳେଇ ଯିବାକେ ବିଲ୍ ନେଇ ବିଲକୁଲ ତ ନେଇ ନା ହଜୁର କାଁ କରିବି ମୁଇଁ ତମେ ଆନା ମା ବାପ ଯିବାର ପଡ଼ିଦେଲେ ତୁ ଚଳିତ ବର୍ଷ ଠିକ ସମୟରେ ବର୍ଷା ହୋଇଥିଲା ବେଳେ ଧାନ ବୁଡ଼ା ବିହୋଷଣ କାର୍ଯ୍ୟ ମଧ୍ୟ ସାରିଥିଲେ ଚାଷୀ ହେଲେ କ୍ଷେତରେ କେଣ୍ଡା ବାହାରିଲା ବେଳକୁ ଧାନ ଗଛକୁ ଯେମିତି ଚକଡ଼ା ପୋକ ଚକଡ଼ି ଦେଉଛି ଚକଡ଼ା ପୋକ ଜମିରେ ଲାଗିବାରୁ ସ୍ୱୀକାର କରିଛନ୍ତି ସହକାରୀ କୃଷି ଅଧିକାରୀ ତେବେ ରିହାତି ମୂଲ୍ୟରେ କୀଟନାଶକ ପ୍ରଦାନ ଓ ସଚେତନତା ସୃଷ୍ଟି କରାଯାଉଥିବା କହି ଦାୟିତ୍ୱ ଖସାଇଛନ୍ତି ବିଭାଗୀୟ ଅଧିକାରୀ ଏଠାରେ ଚକଡ଼ା ପୋକ ଲାଗିଛି ବର୍ତ୍ତମାନ ଯାହା ପାଣିପାଗର ଅବସ୍ଥାରୁ ଆଉ ଚକଡ଼ା ପୋକ ଲାଗିଥିବାରୁ ଆମେ ଆମ ଷ୍ଟାଫ୍ ସେଠି ଅଛନ୍ତି ମୁଁ ବି ଏଇଠି ଲଗାତାର ତିନି ଥର ଯାଇକରି ବି ସେଠାରେ ଦେଖିଛି ଏବଂ ଲୋକମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ କନ୍ଦି କରିକିରି ଜମିରୁ ପାଣି କାଢ଼ିଦେବେ ଏବଂ ଔଷଧ ସ୍ପ୍ରେ କରିବା ପାଇଁ ସେମାନେ ମଧ୍ୟ ପରମିଟ୍ ଇସ୍ୟୁ କରୁଛୁ ଯାହାଫଳରେ ଲୋକମାନେ ପରମିଟ୍ ନେଇକରି ସବସିଡ଼ି ରିହାତି ଦରରେ ଔଷଧ କିଣିକି ନେଇକି ସ୍ପ୍ରେ କରୁଛନ୍ତି ଚାଷବାସ କରି ଚାଷୀ ଆଶା ବାନ୍ଧିଥିଲା ଚଳିତ ବର୍ଷ ଭଲ ଫସଲ କରିବ ବୋଲି ହେଲେ ଚକଡ଼ା ପୋକ ଚାଷୀଙ୍କୁ ଦାଉ ସାଜିଲା ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ ଓଡ଼ିଶା ଭିଜନ୍ ଟିଭି।